ବିଜେଡ଼ିରେ କର୍ପୋରେଟ୍ କିଙ୍ଗ ଡକ୍ଟର ସନ୍ତୃପ୍ତ ମିଶ୍ର, ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଉପସ୍ଥିତିରେ ସେ ବିଜେଡ଼ିରେ ସାମିଲ ହୋଇଛନ୍ତି। ତାଙ୍କୁ ଉତ୍ତରୀୟ ପକାଇ ସ୍ୱାଗତ କରିଥିଲେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଓଡ଼ିଶା ପାଇଁ କାମ କରିବାକୁ ରାଜନୀତିକୁ ଆସିଛନ୍ତି ବୋଲି ସନ୍ତୃପ୍ତ କହିଛନ୍ତି। ନବୀନଙ୍କ ବିକାଶ ଧାରାରେ ସେ ଅନୁପ୍ରାଣିତ। 2036 ଭିଜନ ଓଡ଼ିଶା, ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ନବୀନ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ତ୍ୱରାନ୍ୱିତ କରିବେ। ଦେଶ ବିଦେଶରେ ଓଡ଼ିଶା ସରକାରଙ୍କ ସଫଳତା ପହଞ୍ଚାଇବେ। ଦଳରେ ଯୋଗ ଦେବାର କିଛି ସମୟ ଭିତରେ ସନ୍ତୃପ୍ତ ମିଶ୍ରଙ୍କୁ ଜାତୀୟ ମୁଖପାତ୍ର ଦାୟିତ୍ୱ ମିଳିଛି। ଦଳ ଯାହା ଦାୟିତ୍ୱ ଦେବ ତାକୁ ସୁଚାରୁ ରୂପେ ତୁଲାଇବେ ବୋଲି ସେ କହିଛନ୍ତି। ଏବେ ଏକାମ୍ର ପ୍ରକଳ୍ପ ଉପଦେଷ୍ଟା କମିଟିର ଅଧ୍ୟକ୍ଷ ଥିବା ସନ୍ତୃପ୍ତ ରାଜ୍ୟରେ ରୂପାନ୍ତରଣ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ଲୋକପ୍ରିୟ ଜନନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଭଳି ଭାବରେ ଓଡ଼ିଶାକୁ ଆଗକୁ ନେଇଛନ୍ତି, ବିଜୁ ଜନତା ଦଳ ଏବଂ ଶାସନକୁ ଯେଭଳି ମୌଳିକତାର ଆଧାରରେ 25 ବର୍ଷ କାଳ ଚଲେଇଛନ୍ତି ଏବଂ ଯେଉଁ ଆଧ୍ୟାତ୍ମିକ ଭାବ ଆଣିଛନ୍ତି, ଯେଉଁ ପରିକ୍ରମା ଉଦ୍ଘାଟନ ଆପଣମାନେ ଦେଖିଲେ, ସମଲେଶ୍ୱରୀ ମାଙ୍କ ମନ୍ଦିରରେ ଦେଖିଲେ, ଲିଙ୍ଗରାଜ କ୍ଷେତ୍ରରେ ଦେଖିଲେ, ଏସବୁ ଦେଖିବା ପରେ ମୁଁ ବହୁତ ପ୍ରେରଣା ପାଇଲି ଯେ ମୁଁ ଆସି କିଛି କରିବି ଓଡ଼ିଶାରେ, ଯଦ୍ୱାରା ମୁଁ ଆମର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଏବଂ ଅନ୍ୟ ନେତୃବୃନ୍ଦ ଏବଂ ଯେଉଁ କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳର, ତାଙ୍କର ହାତକୁ ମୁଁ ଟାଣ କରିବି, ତାକି ଓଡ଼ିଶାକୁ 2036 ଯେତେବେଳେ ଆମେ ଗୋଟେ ବର୍ଷ 100 ବର୍ଷ ପୂରଣ କରିବା ଓଡ଼ିଶା ପାଇଁ, ଆହୁରି କେମିତି ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେବା। ଆପଣମାନେ ଦେଖିଛନ୍ତି ବିଗତ 25 ବର୍ଷରେ ଏ ଅଦ୍ଭୁତ ଯେ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଏତେ ଲୋକପ୍ରିୟ ହେବେ ଯେ ତାଙ୍କୁ ଲୋକମାନେ ବାରମ୍ବାର ଜିତେଇବେ ଏବଂ ତାଙ୍କର ଯେଉଁ ବିଚାରଧାରା ଅଛି ଏ ପ୍ରଦେଶକୁ ଆଗକୁ ନେବା ପାଇଁ, ତାର ପ୍ରେରଣାରେ ମୁଁ ଆସି ଜଏନ୍ କରିଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଡକ୍ଟର ସନ୍ତୃପ୍ତ ମିଶ୍ର କର୍ପୋରେଟ୍ ଜଗତର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ଟାଟା ଗ୍ରୁପ୍, ଜେକେ ଗ୍ରୁପ୍, ହିନ୍ଦୁସ୍ତାନ ଲିଭର ପରେ ଆଦିତ୍ୟ ବିର୍ଲା ଗ୍ରୁପ୍ ସହ ପ୍ରାୟ 30 ବର୍ଷ ହେଲା ଅନେକ ଉଚ୍ଚ ପଦବୀରେ କାମ କରିଛନ୍ତି। ଦେଶର ଟପ୍ ୟଙ୍ଗ ଏକ୍ଜିକ୍ୟୁଟିଭ, ମ୍ୟାନ୍ ଅଫ୍ ଦି ଇୟର୍, ବିଜନେସ୍ ଲିଡର ଆୱାର୍ଡ ସାଙ୍ଗକୁ ସକ୍ସେସଫୁଲ୍ ବିଜନେସ୍ ମ୍ୟାନେଜର, ଭାରତୀୟ କର୍ପୋରେଟ୍ ଜଗତର ସଫଳ କର୍ମକାର, ବିଜନେସ୍ ଅପରେସନ୍, ଷ୍ଟ୍ରାଟେଜି ମେକର, ଭିଜନ୍ ମ୍ୟାନେଜମେଣ୍ଟ ପାଇଁ ଜଣାଶୁଣା ସନ୍ତୃପ୍ତ ମିଶ୍ର ଏବେ ରାଜନୀତି ମୈଦାନରେ। ଓଡ଼ିଶା ପାଇଁ କିଛି କରିବା ସହ ମୁଖ୍ୟମନ୍ତ୍ରୀଙ୍କ ନବୀନ ଓଡ଼ିଶା ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ବିଜେଡ଼ିରେ ସାମିଲ ହୋଇଛନ୍ତି। ପୁରୀ ଜିଲ୍ଲା ବୀରପ୍ରତାପପୁରରେ ସନ୍ତୃପ୍ତ ମିଶ୍ର ଜନ୍ମିତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଠାରୁ ଆରମ୍ଭ କରି ରାଜ୍ୟସାରା ଧର୍ମାନୁଷ୍ଠାନର ରୂପାନ୍ତର ଫଳରେ ରାଜ୍ୟରେ ସ୍ପିରିଚୁଆଲ ଗଭର୍ଣ୍ଣାନ୍ସ ବା ଆଧ୍ୟାତ୍ମିକ ଶାସନ ଚାଲିଛି ବୋଲି ସନ୍ତୃପ୍ତ କହିଛନ୍ତି। ବିଜେଡ଼ିରେ ସାମିଲ ହେବା ପରେ ଶଙ୍ଖ ଭବନରେ ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି ସନ୍ତୃପ୍ତ। ମୋ ଜୀବନ ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ ଆଜି। ଆଜି ମହତ୍ତ୍ୱପୂର୍ଣ୍ଣ ଦିନ ଏଥିପାଇଁ ଯେ ମୋର ବହୁ ଦିନରୁ ସ୍ୱପ୍ନ ଥିଲା ଯେ ମୁଁ ଓଡ଼ିଶା ଫେରିବି ଏବଂ ଓଡ଼ିଶା ପାଇଁ କିଛି କରିପାରିବି କୌଣସି ମାଧ୍ୟମରେ। ବିଜୁ ଜନତା ଦଳ ଭଳିଆ ଗୋଟେ ବହୁତ ପ୍ରୋଗ୍ରେସିଭ ପାର୍ଟିରେ ଗୋଟେ ଆକ୍ସେପ୍ଟାନ୍ସ ପାଇ ଏବଂ ସେଥିପାଇଁ କାମ କରିବା ମୋ ପାଇଁ ବହୁତ ଭାଗ୍ୟର କଥା। ବିଜୁ ଜନତା ଦଳ ଜଏନ୍ କରିବାର ପ୍ରଥମ କାରଣ ହେଲା ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଦୂରଦୃଷ୍ଟି ଅଛି ଓଡ଼ିଶା ପାଇଁ, ତାଙ୍କର ଯେଉଁ ସ୍ନେହ ଅଛି ଏବଂ ଯେଉଁ ବିକାଶମୂଳକ କାମ ସେ 25 ବର୍ଷ ହେଲା କରିଆସୁଛନ୍ତି, ଏବଂ ଯେଭଳି ସରକାର ଏବଂ ପାର୍ଟିକୁ ନୈତିକତାର ବନ୍ଧନ ଭିତରେ ରଖି ଯେଉଁଟା ଠିକ୍ ଯେଉଁଟା ଉଚିତ ସେଭଳି କାର୍ଯ୍ୟ କରିଛନ୍ତି, ଏବଂ ଯେଭଳି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ରାଜ୍ୟକୁ ଚଲେଇଛନ୍ତି, ଏ ସମସ୍ତ ମୋତେ ବହୁତ ଆକର୍ଷିତ କଲା। ମିଶ୍ରଣ ପର୍ବରେ ମନ୍ତ୍ରୀ ପ୍ରତାପ ଦେବ, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ରୁଦ୍ର ମହାରଥୀ, ଦେବେଶ ଆଚାର୍ଯ୍ୟ, ଦେବାଶିଷ ସାମନ୍ତରାୟ ପ୍ରମୁଖ ନେତା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ବିଷ୍ଣୁଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଏବଂ ଯଜାତି କେଶରୀ ମହାନ୍ତି, ନନ୍ଦୀ ଗୋଷ୍ଠୀ।